କଟକ ସହରରେ ଗୋଳିଆ ପାଣି ସହରର ବିଭିନ୍ନ ଅଞ୍ଚଳରେ ଥିବା ଲୋକଙ୍କ ଘରେ ଆସୁଛି ଗୋଳିଆ ପାଣି ଦିନେ କି ଦୁଇ ଦିନ ନୁହଁ ମାସ ମାସ ଧରି ଏଭଳି ସମସ୍ୟା ଲାଗି ରହିଛି ସିଏମ୍ସିର ୱାର୍ଡ ନମ୍ବର 18 ବାଉଁଶ ଗଳିରେ ଲୋକମାନେ ଏନେଇ ଅଭିଯୋଗ ଆଣିଛନ୍ତି ଯାହାଫଳରେ ସହରର ବିଭିନ୍ନ ରାସ୍ତାଘାଟରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ଫଳକ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜଳ ହିଁ ଜୀବନ ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି ବର୍ତ୍ତମାନ ଏହା କେବଳ ସ୍ଲୋଗାନରେ ହିଁ ସୀମିତ ରହିଯାଇଛି ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି ଇମ୍ରାନ ଜାଗା ଜାଗାରେ ଫଳକ ଲାଗିଛି ଲୋକମାନେ ବିଶୁଦ୍ଧ ଜଳ ପାଇଥିବାରୁ ମୁଖ୍ୟମନ୍ତ୍ରୀ ବହୁତ ଖୁସି କିନ୍ତୁ ବାସ୍ତବିକ ଭାବରେ ଗ୍ରାଉଣ୍ଡର ସ୍ଥିତି ତ କିଛି ଭିନ୍ନ କଥା କହୁଛି ଦେଖନ୍ତୁ ବର୍ତ୍ତମାନ ଆମେ ଆସିଛି ଗ୍ରାଉଣ୍ଡ ଲେବଲରେ ପହଞ୍ଚିଛୁ ଯେଉଁଠି ଆପଣ ଜାଣିଥିବେ ବିଭିନ୍ନ ଜାଗାରେ ସହରର ଅନେକ ଛକମାନଙ୍କରେ ବିଭିନ୍ନ ବଡ଼ ବଡ଼ ଫଳକ ଲାଗିଛି ଯେଉଁଥିରେ ଲେଖା ହେଇଛି ଯେ ବିଶୁଦ୍ଧ ପାଣି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ସରକାର ନିଜେ ଯୋଗାଉଛନ୍ତି ବୋଲି ଯାହାକି ବିଭିନ୍ନ ଜାଗାରେ ତାଙ୍କର ବିଜ୍ଞାପନ କରୁଛନ୍ତି କିନ୍ତୁ ବାସ୍ତବ ସ୍ଥିତି ପୂରାପୂରି ଭାବରେ ଭିନ୍ନ ଆମେ ଅଛୁ ବର୍ତ୍ତମାନ କଟକ ସହରର କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ସ୍ଥିତ ବାଉଁଶଗୋଡ଼ି ଗୋଟେ ଘର ଭିତରେ ଅଛୁ ଯେଉଁଠି ସେଇ ଏରିଆର ପାଖାପାଖି ଅନେକ ଅଞ୍ଚଳରେ ଗୋଳିଆ ପାଣି ଆସୁଛି ଏବଂ ଯେଉଁ ମାଆ ମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଯେତେବେଳେ ପାଣି ପାଇପ୍ ଖୋଲିଥିଲେ ତାଙ୍କ ସେ ପାଣିରେ ବା ଯେଉଁ ସର୍ଭିସ୍ ପାଣି ଯେଉଁକି PHD ପାଣି ଦେଉଛି ସେଥିରୁ ମଧ୍ୟ ଗୋଳିଆ ପାଣି ଆସୁଛି ସେତେବେଳେ ଦୃଶ୍ୟ ଆପଣ ଦେଖୁଥିବେ ସେମାନେ ସେ ପାଣି ସଂଗ୍ରହ କରିକି ବର୍ତ୍ତମାନ ରଖିଛନ୍ତି ଏବଂ ଯେତେବେଳେ ସକାଳୁ ସେମାନେ ପାଇପ୍ ଖୋଲିଲେ ସେତେବେଳେ ଗୋଳିଆ ପାଣି ମଧ୍ୟ ବାହାରିଲା ଯେଉଁଟାକି ଜାଣିଥିବେ ଆପଣ ଶରୀରର ସ୍ୱାସ୍ଥ୍ୟ ପ୍ରତି ଅନେକ କ୍ଷତିକର ଅଛି ଏବଂ ଆପଣ ଜାଣିଥିବେ ବିଭିନ୍ନ ସମୟରେ କଟକ ସହରର ଅନେକ ସହରବାସୀମାନେ ଜଣ୍ଡିସ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି କିନ୍ତୁ ବର୍ତ୍ତମାନ ଏଭଳି ସମସ୍ୟା ସାମ୍ନାକୁ ଆସିବା ପରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଗୋଟେ କୋଟି PHD ପକ୍ଷରେ ବା PHD ପକ୍ଷରେ ଯେହେତୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରିନାହିଁ କିନ୍ତୁ ସେମାନେ ଯେଉଁ ସର୍ଭିସ୍ ପାଣି ଯେଉଁ ସମୟକୁ ଯେଉଁ ସମୟରେ ଆସେ ତାକୁ ବର୍ତ୍ତମାନ ସେମାନେ ବନ୍ଦ କରିଦେଇଛନ୍ତି ଯେଉଁ ସମୟ ଥାଏ ଅପରାହ୍ନ 4 ବେଳେ ଯେତେବେଳେ ସେମାନେ ସର୍ଭିସ୍ ପାଣି ଲୋକମାନଙ୍କୁ ଦିଅନ୍ତି ସେ ସମୟରେ ସେ ବର୍ତ୍ତମାନ ସେ ସମୟଟା ବନ୍ଦ ହୋଇଯାଇଛି ଟ୍ୟାପ୍ରେ କିନ୍ତୁ ପାଣି ଆସୁନି ସେ ଟ୍ୟାପ୍ର ଦୃଶ୍ୟ ବି ବର୍ତ୍ତମାନ ମୁଁ ଦେଖେଇବି ଯେଉଁ ଟ୍ୟାପ୍ରେ ବା ଯେଉଁ ପାଇପ୍ରେ ଲୋକମାନେ ପାଣି ପାଆନ୍ତି ସେ ପାଣିର ସମୟ ଯେହେତୁ ବର୍ତ୍ତମାନ ସରିଯାଇଛି ଏବଂ ଯେହେତୁ ଦେଖୁଥିବେ ଆପଣ ବର୍ତ୍ତମାନ ସେ ଯେଉଁ ପାଇପ୍ ସବୁ ଯେତେବେଳେ ଖୋଲିବ ଆମେ ସେତେବେଳେ ସେ ପାଇପ୍ର ମଧ୍ୟ ପାଣି ନାହିଁ ଆଉ କାହିଁକିନା ଯେଉଁ ସମୟ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା ଘଟଣାକୁ ସାମ୍ନାକୁ ଆସିବା ପରେ ହିଁ ସେ ପୂରାପୂରି ଭାବରେ କୋଟି କୋଟି ବର୍ତ୍ତମାନ ପାଣି ଲାଇନ୍କୁ ବର୍ତ୍ତମାନ ବନ୍ଦ କଥା ନୁହଁ ମାସ ମାସ ଧରି ଏ ଚିତ୍ର ଦେଖିବାକୁ ମିଳୁଛି ସ୍ଥାନୀୟ ଜନପ୍ରତିନିଧିମାନେ କ'ଣ ପ୍ରତିକ୍ରିୟା ରଖନ୍ତି ଦେଖନ୍ତୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଏଠାକାର ଜଣେ ମା ଅଛନ୍ତି ଯାହାଙ୍କ ଘରେ ଆମେ ଅଛୁ ବର୍ତ୍ତମାନ ଅଛୁ ଏପଟେ ସମସ୍ୟା କେବେଠୁ ହେଲାଣି ଯେଉଁ ଗୋଳିଆ ପାଣି ଆସୁଛି ଆପଣଙ୍କ ଦୁଇ ତିନି ମାସ ହେବ ପ୍ରୋବ୍ଲେମ୍ ତ ହେଉଥିଲା କିନ୍ତୁ ମାସେ ହେଲା ବହୁତ ଆମେ ହଇରାଣ ହେଉଛୁ ଆଜ୍ଞା ପାଣି ପୁରା ବହୁତ ଅସନା ଆସୁଛି ଆମେ ବାରମ୍ବାର PSD PWD ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କଲା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି ଆଉ ତାପରେ କହୁଛନ୍ତି ହଁ ଆଜି ହୋଇଯିବ କାଲି ହୋଇଯିବ ପାଣି ମଣିଷର ସବୁଠୁ ଦରକାରୀ ଜିନିଷ ପାଣି ଯଦି ଶୁଦ୍ଧ ନ ହେବ ତାହେଲେ ବିଭିନ୍ନ ପ୍ରକାର ରୋଗ ପାଣି ଜନିତ ହୋଇପାରେ ଯଥା ଆମର ଜଣ୍ଡିସ୍ ଅଛି ଟାଇଫଏଡ଼୍ ଅଛି ୟୁରିନ୍ ଇନଫେକ୍ସନ୍ ଅଛି ସେ ପାଣି ଆମେ ବାଥରୁମ୍ରେ ବି ବ୍ୟବହାର କରିବା ପାଇଁ ଆମକୁ ସେଇଟା ଖରାପ ଲାଗୁଛି ତେଣୁ ଆପଣ ଜଲ୍ଦି କିଛି ପଦକ୍ଷେପ ନିଅନ୍ତୁ ଆଉ ଆମକୁ ପାଣି ସ୍ୱଚ୍ଛ କରିକି ଦିଅନ୍ତୁ ଯାହାଦ୍ୱାରା ଆମେ ଭଲରେ ଜୀବନଯାପନ କରିପାରିବୁ ପୂର୍ବତନ କର୍ପୋରେଟର ଅଛନ୍ତି ଅରୁଣ ସେଠୀ ତାଙ୍କ ସହିତ ଆଲୋଚନା କରିବା ଶ୍ରୀଯୁକ୍ତ ସେଠୀ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜିଛି କଟକ ସହର ଭିତରେ ଏ ସମସ୍ୟା ନିହାତି ଭାବରେ ଭୟାନକ ହୋଇପାରିବ ଦେଖନ୍ତୁ ଏଇଟା ନିତିଦିନ କାମ ହୋଇସାରିଲାଣି କଟକ ସହରରେ ଆପଣ ଦେଖିବେ ବିଗତ 7 ବର୍ଷ ହେଲାଣି ଜଣ୍ଡିସ୍ ମହୁଳିଆ ମହାମାରୀ ରୋଗ ପ୍ରତ୍ୟେକ ବର୍ଷ ହେଉଛି ତାପରେ ବି ସରକାର ସଚେତନ ହେଉନାହାନ୍ତି କିନ୍ତୁ ଖୁଦ୍ ମୁଖ୍ୟମନ୍ତ୍ରୀ ଯେଉଁ ଫଳକ ଲଗାଇଛନ୍ତି କଟକ ସହର ସାର ଆପଣ ଦେଖିବେ ଆପଣ ଆମର ବିଶୁଦ୍ଧ ଜଳ ପାଣି ପାଉଥିବାରୁ ମୁଁ ବହୁତ ଖୁସି କିନ୍ତୁ ମୁଁ ଦୁଃଖଦାୟକ କଥା କହିଦେବାକୁ ଚାହେଁ ଆଗାମୀ ଦିନରେ ପୌର ନିର୍ବାଚନ ଥିବାରୁ ଏଇଭଳିଆ ଯେଉଁ ହୋଡ଼ି ଲଗୁଛି ଖାଲି ମିଛ ଢାହା ମିଛ କଥା ଆପଣମାନେ ଦେଖନ୍ତୁ ଏଇଟା କି ପାଣି ଏଇ ଯେ ପାଣି ପିଇଲେ ଅବସର ଲୋକମାନଙ୍କର କ'ଣ ହେବ ସବୁଠୁ ଦୁଃଖଦାୟକ କଥା କ'ଣ ହେଉଛି ଏଇ ଯେଉଁ ପ୍ରଶାସନ ଅଛି ବିଶେଷ କରି PSD ବାଲା ଜାଣିକି ବୋଧେ ମିଡ଼ିଆର ଖବର ପଢ଼ିସାରିଲା ପରେ ଯେଉଁ ଫେସବୁକ୍ରେ ଆମେ ଲାଇଭ୍ କରିଥିଲୁ ଆଉ ପାଣି ସେ ଜାଣି ଶୁଣିକି ବନ୍ଦ କରିଦେଇଛନ୍ତି ନଚେତ୍ ସାରା ଓଡ଼ିଶା ସାରା କ'ଣ ଭାରତବର୍ଷ ସରକାର ଦେଖିଥାନ୍ତା ନବୀନ ପଟ୍ଟନାୟକ ଯେଉଁ ମିଛ କଥାରେ ନିଶ୍ଚୟ ଦେଖିଥାନ୍ତେ ଏବଂ ଯେ ନାଲିଆ ପାଣି ଯଦି ବାହାରିଥାନ୍ତା ଆଜି ଲୋକଲୋଚନ ଆସିଥାନ୍ତା ନିଶ୍ଚୟ ମୁଖ୍ୟମନ୍ତ୍ରୀ ବଦଲାମ ହୋଇଥାନ୍ତି ସେଇ ଦୃଷ୍ଟିରୁ ନିଜର ପଦକୁ ବଞ୍ଚାଇବା ପାଇଁ ଆଜି ସେ ଟ୍ୟାପ୍ଟାକୁ ବନ୍ଦ କରିଦେଇଛନ୍ତି ଆପଣ ଦେଖନ୍ତୁ ଏଇ ଏରିଆରେ ହାରାହାରି 500ରୁ 600 ପରିବାର ରହୁଛନ୍ତି ବାଉଁଶଗୋଳି 23 ସମସ୍ତଙ୍କ ଘର ଆଜିଠୁ କେତେ ଦିନ ହେଲା ନାଲିଆ ପାଣି ବସି ପିଉଛନ୍ତି ଯାହାଫଳରେ ଆପଣ ଦେଖିବେ ଅତୀତରେ ଆମେ କହିପାରିବୁନୁ କେତେ ଲୋକ ମରଣ ଯନ୍ତ୍ର ଯାଇଛନ୍ତି ବିଶେଷ କରି ଜଣ୍ଡିସ୍ ହେଇଥିବାରୁ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି ଏପଟେ ସମସ୍ୟା କେବେଠୁ ଲାଗି ରହୁଛି ଆପଣଙ୍କ ଘରେ ମଧ୍ୟ ପାଣି ଆସୁନି ଯେଉଁ ଗୋଳିଆ ପାଣି ତ 2-3 ମାସ ହେଲା ଏମିତିଆ ପାଣି ଆସୁଛି ତାପରେ 4 ଦିନ ହେଇଗଲା ଏକବାର ନାଲି ପାଣି ଆସୁଛି ଯିଏକି ଲୋକ ବ୍ୟବହାର କରିପାରୁନାହାନ୍ତି ନା ଗାଧୋଇ ପାରୁଛନ୍ତି ନା କିଛି କରିପାରୁଛନ୍ତି ତା ଫଳରେ ଆମେ ଏମିତିଆ ବେମାର ହେଇକି ଆମ ଘରେ 2 ଜଣ ଜଣ୍ଡିସ୍ରେ ପଡ଼ିଛନ୍ତି ତ ଆମେ କ'ଣ କରିବା ଆମେ ଯାଇକି ଇଏ କରିବା କଥା
ବିଭିନ୍ନ ପ୍ରତିକ୍ରିୟା ଇମ୍ରାନ ଆସୁଛି ଯେ କେବଳ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଏମିତି ମିଛ ଫଳକ ଲଗାଯାଉଛି ଏବଂ ଦିନେ କି ଦୁଇ ଦିନ ନୁହଁ ମାସ ମାସ ଧରି ଲୋକମାନେ ସମସ୍ୟା ଭୋଗୁଛନ୍ତି, ଅଥଚ ସେମାନଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି।